ଆଜି ଆମେ କଥା ହେବା ସୋଲାର ଲଗିବା ବେଳେ ହେଉଥିବା କିଛି ସାଧାରଣ ଭୁଲ ବିଷୟରେ। ଏମିତି ଭୁଲ ଯାହା ପାଇଁ ଲୋକଙ୍କୁ ବର୍ଷ ବର୍ଷ ଧରି ପସ୍ତେଇବାକୁ ପଡ଼େ। ତେଣୁ ଗୋଟେ କଥା ମନେ ରଖିବା ଦରକାର, ଏଇଟା ଏମିତି ଗୋଟେ ନିବେଶ ଯୋଉଠି ଭୁଲ କରିବାର କୌଣସି ସୁଯୋଗ ହିଁ ନାହିଁ। ହଁ, ଆଉ ଏହି କଥାଟାକୁ ଟିକେ ଗମ୍ଭୀରତାର ସହ ନେବା ଦରକାର। କାହିଁକି ନା ଥରେ ସିଷ୍ଟମ ଲାଗିସାରିଲା ପରେ ସେଥିରେ କିଛି ବି ଭୁଲ ଥିଲେ ତାକୁ ସୁଧାରିବା କେବଳ ଯେ ପକେଟ ଉପରେ ଭାରି ପଡ଼େ ତା ନୁହେଁ, ବେଳେବେଳେ ତ ଏକଦମ ଅସମ୍ଭବ ହେଇଯାଏ। ସେଥିପାଇଁ ତ କୁହାଯାଏ, ଭୁଲ କରିବା ଆଗରୁ ହିଁ ସାବଧାନ ରହିବାଟା ସବୁଠି ବଡ଼ ବୁଦ୍ଧିମାନିର କାମ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଆଉ ସବୁଠୁ ବଡ଼ ଭୁଲରୁ। ଆଉ ସେଇଟା ହେଉଛି କେବଳ ଆରମ୍ଭର ଦାମ ଦେଖି ଜିନିଷ କିଣିବା। ଯେତେବେଳେ ବି କେହି ସୋଲାର ଲଗେଇବା କଥା ଭାବନ୍ତି, ମୁଣ୍ଡକୁ ପ୍ରଥମେ କ'ଣ ଆସେ? ଏଇ ପ୍ରଶ୍ନଟା ହିଁ ଆସେ, ସବୁଠୁ ଶସ୍ତା କୋଉଠି ମିଳିବ? କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଯେଉଁଠି ବି ବିଜୁଳିର କଥା ଆସେ ସେଠି ଏଇ ପ୍ରଶ୍ନଟା ସବୁଠୁ ବେଶି ବିପଜ୍ଜନକ। କାହିଁକି ନା ସୋଲାର ଦୁନିଆରେ ଶସ୍ତା ଜିନିଷ ହିଁ ଶେଷରେ ସବୁଠୁ ମହଙ୍ଗା ପଡ଼େ। ଏଇ ତୁଳନାଟାକୁ ଦେଖିଲେ ପୂରା କାହାଣୀ ସ୍ପଷ୍ଟ ହୋଇଯିବ। ଗୋଟେ ପଟେ ଲାଗିବ ଯେ ଆରମ୍ଭରୁ କିଛି ଟଙ୍କା ବଞ୍ଚିଗଲା, କିନ୍ତୁ ପ୍ରକୃତରେ କ'ଣ ହୁଏ? ପରେ ପରେ ଲୁଚି ରହିଥିବା ଖର୍ଚ୍ଚ ବାହାରେ, ଦୁର୍ବଳ କ୍ୱାଲିଟିର ଜିନିଷ ପାଇଁ ବାରମ୍ବାର ମରାମତି କରିବାକୁ ପଡ଼େ। ଆଉ ସବୁଠୁ ବଡ଼ କଥା ହେଲା, ଯେତିକି ବିଜୁଳି ମିଳିବା କଥା ସେତିକି ମିଳେନି। ଶେଷରେ ପକେଟ ହିଁ ଖାଲି ହୁଏ। ଆସନ୍ତୁ ଏବେ ଦେଖିବା ଦ୍ୱିତୀୟ ବଡ଼ ଭୁଲ, ଆଉ ସେଇଟା ହେଉଛି ସିଷ୍ଟମର ସାଇଜ୍ ବା ଆକାରକୁ ନେଇ। ଅନେକ ଲୋକ ଏଠି ଗଣିତ ନୁହେଁ ବରଂ ଅନ୍ଦାଜ ଉପରେ ଭରସା କରନ୍ତି। ଏଇଟା ଏକ ବହୁତ ସାଧାରଣ କଥା। ଲୋକଙ୍କର ଦରକାର ଥାଏ 3 କିଲୋୱାଟ୍, କିନ୍ତୁ ଲଗେଇ ଦିଅନ୍ତି 1 କିଲୋୱାଟ୍। ଭାବନ୍ତି କାମ ଚଲିଯିବ, କିନ୍ତୁ ଶେଷରେ କ'ଣ ହୁଏ? କେବଳ ନିରାଶା ଆଉ ପରେ ପୁଣି ଅଧିକ ଖର୍ଚ୍ଚ। ମନେ ରଖନ୍ତୁ, ସୋଲାର ପ୍ଲାନିଂରେ ଅନ୍ଦାଜର କୌଣସି ଜାଗା ନାହିଁ। ଏଠି କେବଳ ଠିକ୍ ହିସାବ ହିଁ କାମ ଦିଏ। ଆଉ ଯଦି ସିଷ୍ଟମର ସାଇଜ୍ ଛୋଟ ହେଇଗଲା, ତେବେ ତାର ପରିଣାମ ବହୁତ ଖରାପ ହୋଇପାରେ। ପ୍ରଥମ କଥା, ସରକାରୀ ସବସିଡିରୁ ବଞ୍ଚିତ ହେବାର ସମ୍ଭାବନା। ଦ୍ୱିତୀୟରେ, ଷ୍ଟ୍ରକ୍ଚର ଦୁର୍ବଳ ହୋଇପାରେ, ଯାହାକି ଏକ ବଡ଼ ବିପଦ। ପରେ ଯଦି ସିଷ୍ଟମକୁ ବଡ଼ କରିବାକୁ ଚାହିଁଲେ, ତେବେ ଖର୍ଚ୍ଚ ବହୁତ ବଢ଼ିଯିବ। ଆଉ ସବୁଠୁ ଜରୁରୀ କଥା, ଯେତିକି ବିଜୁଳି ଦରକାର ସେତିକି ତ ମିଳିବ ହିଁ ନାହିଁ। ଠିକ୍ ଅଛି, ଏବେ ଆସନ୍ତୁ ଆମର ତୃତୀୟ ଭୁଲ ଆଡ଼କୁ। ଏଇଟା ହେଉଛି ସେହି ଜିନିଷଗୁଡ଼ିକୁ ଅଣଦେଖା କରିବା, ଯାହା ଆଖିକୁ ଦେଖାଯାଏନି କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ସାଧାରଣତଃ ଆମ ସମସ୍ତଙ୍କର ନଜର କେଉଁଠି ଥାଏ? କେବଳ ସୋଲାର ପ୍ୟାନେଲ ଉପରେ, କାରଣ ସେଇଟା ହିଁ ଉପରକୁ ଚକଚକ୍ ଦେଖାଯାଏ। କିନ୍ତୁ ପ୍ରକୃତରେ ଯାହା ଆମକୁ ସୁରକ୍ଷା ଦିଏ ସେଇଟା ହେଉଛି ଷ୍ଟ୍ରକ୍ଚର ଆଉ ଆର୍ଥିଂ। ଯେତେବେଳେ ବାତ୍ୟା, ଝଡ଼ କିମ୍ବା ବଜ୍ରପାତ ହୁଏ, ସେତେବେଳେ ପ୍ୟାନେଲର ନୁହେଁ ବରଂ ତା ତଳେ ଥିବା ମୂଳଦ୍ୱାର ହିଁ ଅସଲ ପରୀକ୍ଷା ହୁଏ। ଆଉ ଆର୍ଥିଂ କଥାଟାକୁ ତ ଆଦୌ ହାଲକା ଭାବରେ ନେବା ଉଚିତ ନୁହେଁ। ଗୋଟେ ଦୁର୍ବଳ ଆର୍ଥିଂ କେବଳ ସିଷ୍ଟମକୁ ଖରାପ କରେନି, ବରଂ ଘର ଆଉ ଘରେ ରହୁଥିବା ଲୋକଙ୍କ ଜୀବନ ପାଇଁ ବି ଏକ ସିଧାସଳଖ ବିପଦ ଆଣିଦିଏ। ଏବେ ଆସିଲା ଚତୁର୍ଥ ଭୁଲ। ଏଇଟା ହେଉଛି ଏମିତି ଗୋଟେ ଭେଣ୍ଡରକୁ ବାଛିବା ଯେ ଆଜି ଅଛି କାଲି ନାହିଁ। ମାନେ 25 ବର୍ଷର ପ୍ରଡକ୍ଟ ପାଇଁ 2 ବର୍ଷର କମ୍ପାନୀ ଉପରେ ଭରସା କରିବା। ଦେଖନ୍ତୁ, ସୋଲାର ଗୋଟେ 25 ବର୍ଷର ଲମ୍ବା ଇନଭେଷ୍ଟମେଣ୍ଟ। ଆଜି ତ ଲଗେଇଦେଲେ, କିନ୍ତୁ 2 ବର୍ଷ ପରେ ଯଦି ଭେଣ୍ଡର ହିଁ ଗାୟବ ହେଇଗଲା, ଆଉ 10 ବର୍ଷ ପରେ ଯେତେବେଳେ ସର୍ଭିସ୍ ଦରକାର ପଡ଼ିବ, ସେତେବେଳେ କ'ଣ ହେବ? ଅନେକ ଛୋଟ ଭେଣ୍ଡର କେବଳ ସବସିଡି ଥିବା ଯାଏଁ ଦେଖାଦିଅନ୍ତି, ତାପରେ ନିଜ ଦୋକାନ ବନ୍ଦ କରି ଚାଲିଯାଆନ୍ତି। ତେବେ ପ୍ରଶ୍ନ ହେଉଛି, ସିଷ୍ଟମର ବାକି ଜୀବନ ପାଇଁ ଦାୟିତ୍ୱ କିଏ ନେବ? ଆଉ ଏବେ ଆମେ ପହଞ୍ଚିଛେ ଶେଷ ଭୁଲରେ, ଯାହା ପେପରୱାର୍କ ବା କାଗଜପତ୍ର ସହ ଜଡ଼ିତ। ଏହାପରେ ଆମେ ଏମିତି କିଛି ପ୍ରଶ୍ନ ଉପରେ କଥା ହେବା ଯାହା ବିଷୟରେ ଭାବିବା ନିହାତି ଜରୁରୀ। ଗୋଟେ କଥା ଭଲ ଭାବରେ ବୁଝିନେବା ଦରକାର, ସିଷ୍ଟମ ଯେତେ ଭଲ ଲାଗିଥାଉ ନା କାହିଁକି, ଯଦି ନେଟ୍ ମିଟର ଠିକ୍ରେ ଲାଗିଲାନି, ସବସିଡି ପାଇଁ କାଗଜପତ୍ରରେ କିଛି ଗଡ଼ବଡ଼ ହେଲା କିମ୍ବା ସରକାରୀ ଇନ୍ସପେକ୍ସନରେ କିଛି ଭୁଲ ବାହାରିଲା, ତେବେ ପୁରା ସିଷ୍ଟମଟା ହିଁ ଅକାମୀ ହେଇଯିବ, କୌଣସି କାମରେ ଆସିବନି। ତେବେ ଏବେ ସମୟ ଆସିଛି ସେହି ମୂଳ ପ୍ରଶ୍ନ ଉପରେ ଚିନ୍ତା କରିବାର। ପ୍ରକୃତରେ ଗୋଟେ ଲୋକାଲ ଭେଣ୍ଡର ଆଉ ଗୋଟେ ବଡ଼ ନ୍ୟାସନାଲ କମ୍ପାନୀ ଭିତରେ ଅସଲ ଫରକଟା କ'ଣ? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏହି 25 ବର୍ଷର ଲମ୍ବା ସଫରରେ ଶେଷ ପର୍ଯ୍ୟନ୍ତ କିଏ ସେହି ସିଷ୍ଟମ ସହିତ ଛିଡ଼ା ହେବ? ଏହି ସବୁ ପ୍ରଶ୍ନର ଉତ୍ତର ଆମେ ଆମର ଆଗାମୀ ଆଲୋଚନାରେ ଖୋଜିବା। ସେତେବେଳେ ଯାଏଁ ଏହି ଭୁଲଗୁଡ଼ିକ ବିଷୟରେ ନିଶ୍ଚୟ ଭାବନ୍ତୁ ଆଉ ଏକ ସଠିକ୍ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତୁତ ରୁହନ୍ତୁ।